ହାଏ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଗୋଟେ ନୂଆ ଆଇଟମ୍ ହେଉଛି। ସାରୁ ଆଳୁ ଏଠି ଭଜା ହେଇକି ଅଛି ଆଉ ଏଠି ହେଉଛି କଙ୍କଡ଼ା ଭଜା ହେଉଛି। ଆଜି କଙ୍କଡ଼ା ରେସିପି ଗୋଟେ ଦେଖିବାକୁ କିଏ ଖାଆନ୍ତି, ଭଲ ପାଆନ୍ତି, କମେଣ୍ଟରେ ନିଶ୍ଚୟ ଜଣେଇବ। ଆଉ ଏଠି ଛୁଆଙ୍କ ପାଇଁ ଅଣ୍ଡା ଭୁଜିଆ ହେଇକି ରହିଛି, ସେମାନେ ଖାଇବେନି ଏଇଟା। କିଏ କେଉଁମାନେ ଖାଆନ୍ତି ଏଗୁଡ଼ା ନିଶ୍ଚୟ, ଆଉ ତରକାରୀଟା କେମିତି ହେଇଛି ନିଶ୍ଚୟ କମେଣ୍ଟରେ ଜଣେଇବ। ଆପଣମାନେ କେମିତି ରାନ୍ଧନ୍ତି, ଦେଖିବେ କେମିତି ରେସିପିଟା ହେଇଛି। ଦେଖନ୍ତୁ, ଗୋଟା ମସଲା ପଡ଼ିଗଲା, ଡାଲଚିନି, ଗୁଜୁରାତି, ତେଜପତ୍ର। ଗୋଟା ମସଲା ପଡ଼ିଗଲା। ଦେଖନ୍ତୁ, ମସଲା ପଡ଼ିଗଲା। ଗୁଣ୍ଡ ମସଲା ପକାଇଦେବା, କାରଣ ମୁଁ ଭିଡ଼ିଓ କରିକି ପକାଇଲା। ଗୁଣ୍ଡ ମସଲା ପଡ଼ିଗଲା। ଟମାଟୋ ବାଟିକି ପକାଇଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ତାପରେ ଟମାଟୋ ବାଟିକି ପକାଇ ଦେଉଛି। ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଦେଖାହେଉଛି। ତାପରେ ତେଲ ବି ଛାଡ଼ି ଆସିଲାଣି। ଆଉ ଟିକେ ଭଲସେ କଷିଦେବା। ଦେଖନ୍ତୁ, ମସଲାଟା ପୁରା କଷି ଆସିଲାଣି। ତାପରେ ଯେଉଁ ସାରୁ, ଆଳୁ, ଅଣ୍ଡା ସବୁ ଭଜା ହେଇକି ଥୁଆ ହେଇଛି, ସବୁ ପକାଇଦେବା। ଦେଖନ୍ତୁ, କଙ୍କଡ଼ା କଷାଟା କେମିତି ଦେଖାହେଉଛି, ଆପଣମାନଙ୍କୁ କେମିତି ଲାଗୁଛି? ଆମର ତ ଫାଷ୍ଟ ଟାଇମ୍ ହେଲା ରାନ୍ଧିଛୁ। ଦେଖନ୍ତୁ, ତରକାରୀଟା କେମିତି ଗବ ଗବ ହେଇକି ଫୁଟୁଛି। କଙ୍କଡ଼ାର ତ ମେନ୍ ହେଲା ଝୋଳଟା। ଝୋଳଟା ବହୁତ ଟେଷ୍ଟ ଲାଗେ। ପାଟିଆ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା, ପୁରା ଓକେ। ଖାଲି ଖିଆ ହେବ। ଦେଖନ୍ତୁ କେମିତି ଦେଖାହେଉଛି, କମେଣ୍ଟରେ ନିଶ୍ଚୟ ଜଣାଇବ ତରକାରୀଟା କେମିତି ହେଇଛି। ବାଏ, ଜୟ ଜଗନ୍ନାଥ।